ଗତ 2 ଦିନ ପୂର୍ବେ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଜରଡ଼ା ନଡ଼ାଲି ଉପର ପ୍ରାଇମେରୀ ସ୍କୁଲରେ କୃମିନାଶକ ଔଷଧ ଖାଇ 8 ଜଣ ଛାତ୍ରଛାତ୍ରୀ ଗୁରୁତର ଭାବେ ଅସୁସ୍ଥ ହେବା ସହ ସେମାନଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିଥିଲା। ତେବେ ଆଜି କବିସୂର୍ଯ୍ୟନଗର ସ୍ଥିତ ଖୁଦ୍ ବିଇଓ ଅଫିସ୍ ପରିସରରେ ଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟର ଏକ ପରିତ୍ୟକ୍ତ ପାଣି ଟାଙ୍କିରେ ବହୁ ସଂଖ୍ୟାରେ ପିଲାଙ୍କ ପାଇଁ ଆସିଥିବା ଔଷଧ ପଡ଼ିଥିବା ଲୋକେ ଦେଖି ନାନା ପ୍ରକାର କଳ୍ପନା ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କମ୍ ଦିନ ହେଲା ଦାୟିତ୍ୱ ନେଇଥିବାରୁ ସେ ଏହି ବିଷୟରେ ଜାଣିନଥିବା କହୁଥିବା ବେଳେ ଏତେ ପରିମାଣର ସରକାରୀ ଔଷଧ କିଏ ଫିଙ୍ଗିଲା ଏବଂ ଔଷଧ କେଉଁଠୁ ଆସିଲା ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାୟକ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ, ଆଉ ମୁଁ ଏବେ କେତେ ଦିନ ହେଲା ଚାର୍ଜରେ ଅଛି। ମୁଁ ସାର୍ ମେଡ଼ିସିନ୍ ବିଷୟରେ ମୁଁ କିଛି ଜାଣିନି। ଆଉ ମୁଁ ସ୍କୁଲ ସୋମବାର ଦିନ ସାର୍ଙ୍କ ସହିତ କଥା, ବିଓ ସାର୍ଙ୍କ ସହିତ କଥା ହେଇକି ମୁଁ ଜଣେଇବି ଆପଣ। ମେଡ଼ିସିନଟା କେଉଁଠି ପଡ଼ିଛି ଆପଣ ଦେଖିଛନ୍ତି? ଆଜ୍ଞା, ପାଣି ଟାଙ୍କି ସେ ନଷ୍ଟ ହେଇଯାଇଛି ସେଥିରେ। ସ୍ୱାସ୍ଥ୍ୟ ବିଭାଗ ବା ଶିକ୍ଷା ବିଭାଗ କର୍ମଚାରୀଙ୍କ ଜ୍ଞାତ ବିନା ଏହା ସମ୍ଭବ ନଥିବା ଲୋକେ କହୁଥିବା ବେଳେ ଏତେ ପରିମାଣର ଔଷଧ ଠିକ୍ ସମୟରେ କାହିଁକି ବଣ୍ଟାଗଲା ନାହିଁ ତାହାର ତଦନ୍ତ କରାଯିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଘଟଣାର ଖବର ପାଇ କବିସୂର୍ଯ୍ୟନଗର ଡାକ୍ତର ସୁଶାନ୍ତ କୁମାର ମୁଖୀ ବିଦ୍ୟାଳୟରେ ପହଞ୍ଚି ପଡ଼ିଥିବା ଔଷଧ ସଂଗ୍ରହ କରିଥିଲେ। ଏହିସବୁ ଏକ୍ସପାୟର୍ ଔଷଧ ସ୍କୁଲ କ୍ଲଷ୍ଟରଗୁଡ଼ିକୁ ଦିଆଯାଇଥିବା କହିଥିଲେ। ସପ୍ତାହରେ ଥରେ ପିଲାଙ୍କୁ ଦିଆଯିବାକୁ ସ୍ୱାସ୍ଥ୍ୟ ବିଭାଗ ଦେଇଥାଏ, ଏଣୁ ଏହାସବୁ ଶିକ୍ଷା ବିଭାଗର କାମ ବୋଲି କହିଛନ୍ତି। 2018 ଭିତରେ ଏକ୍ସପାୟର୍ ହେଇଛି ମେଡ଼ିସିନ୍ ଆଇରନ୍ ଫୋଲିକ୍ ଏସିଡ଼୍ ଟାବଲେଟ୍। ଆମେ ଯାହା ଆମର କ୍ଲଷ୍ଟର ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି ୱିକ୍ଲି ଆଇରନ୍ ଫୋଲିକ୍ ଏସିଡ଼୍ ସପ୍ଲିମେଣ୍ଟେସନ୍ WIPS ପ୍ରୋଗ୍ରାମ୍ ତରଫରୁ, ତ ସେମାନଙ୍କୁ ସପ୍ତାହ ସପ୍ତାହ ଔଷଧ ଦେବା ପାଇଁ ଟିଚର୍ମାନଙ୍କୁ, ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଗୋଟେ ଅଛି। ତ ଆମର କ୍ଲଷ୍ଟର ୱାଇଜ୍ ସବୁ ଡିଷ୍ଟ୍ରିବ୍ୟୁସନ୍ ହୁଏ ଆଇରନ୍ ଫୋଲିକ୍ ଏସିଡ଼୍। ଏଇଟା ଗୋଟେ ଏକ୍ସପାରି ମେଡ଼ିସିନ୍, ହୁଏତ ସେଇ କେଉଁ କ୍ଲଷ୍ଟର ହେଇଥିବ। ବର୍ତ୍ତମାନ ବି ମେଡ଼ିସିନ୍ ଆସେ ପ୍ରାୟ 6 ମାସରେ ଥରେ କିମ୍ବା 8 ମାସରେ ଥରେ ଆମ ପାଖକୁ ଔଷଧ ଆସିଲେ ରିକ୍ୱାରମେଣ୍ଟ ଦେଲେ ଆମେ ଡିଷ୍ଟ୍ରିକ୍ଟରୁ ଇଣ୍ଡେଣ୍ଟ କରିକି ଦେଉ। ଏବଂ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ୍ ଯେଉଁଟା ଆମେ ସପ୍ଲାଏ କରିଥିଲୁ CSC କବିସୂର୍ଯ୍ୟନଗର ତରଫରୁ, ଆଉ କିନ୍ତୁ ଏକ୍ସପାରି ମେଡ଼ିସିନ୍, ସେଥିପାଇଁ କୁହାଯାଇପାରିବନି କେବେ କେଉଁ ବ୍ୟାଚ୍ରେ ଆସିଲା, କ'ଣ କରାହେଇଥିଲା। ତା ପାଣିରେ ପଡ଼ିକି ପ୍ରାୟ ଅଧା ନଷ୍ଟ ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି ତା'ର, ମାନେ ସେମିତି ତ କରିହେବନି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର କାମ ହେଇନି, କାରଣ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ତ ଔଷଧ ଆଣିକି ଡମ୍ପିଂ କରୁଛୁ, ଆମେ ଦେଉଛୁ, ଆମେ ଆସିକି ସ୍କୁଲରେ ଆମେ ପକାଇ ପାରିବୁନୁ। ହୁଏତ ଶିକ୍ଷା ବିଭାଗ ତରଫରୁ ହେଇଥିବ, କିମ୍ବା ଆହୁରି କ'ଣ ଏକ୍ସପାରି ମେଡ଼ିସିନ୍ ଦେଇନପାରିଥିବେ, ସେମାନେ ରଖିଦେଇଥିବେ ପାଖରେ। ମେଡ଼ିସିନ୍ ଏକ୍ସପାରି କଲା ପରେ ତାକୁ ସିଏ ଏମିତି ଡିସପୋଜ୍ କରୁଛନ୍ତି, ଯେଉଁଟାକି ଏମିତି ଓପନ୍ଲି ଟାଙ୍କିରେ ପକାଇକି ଡିସପୋଜ୍ କରିବା କଥା ନୁହଁ। ତେବେ ଦୋଷ ଯାହାର ମଧ୍ୟ ହେଉନା କାହିଁକି, ପ୍ରଶାସନିକ ସ୍ତରରେ ଏହାର ନିରପେକ୍ଷ ତଦନ୍ତ କରାଯାଇ ଦାୟିତ୍ୱହୀନ ଅଧିକାରୀମାନଙ୍କୁ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।